ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା ତୁଳସୀ ମାଳି ଧାରଣ କରିବାର କ'ଣ ରହିଛି ନିୟମ। ଆପଣମାନେ ମନ ଭିତରେ ଭାବନ୍ତି ଯେ ଆମେ ମଧ୍ୟ ତୁଳସୀ ମାଳି ଧାରଣ କରିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ ନିୟମ ଆମେ ଜାଣିନୁ। ଅନେକ ଡରନ୍ତି ଯେ ତୁଳସୀ ମାଳି ପକାଉଛୁ, ଏଭଳି ଜିନିଷ କରୁଛୁ। ନିଶ୍ଚିନ୍ତ ଭାବରେ ଭୟ ମଧ୍ୟ ରହିବା ଦରକାର। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତୁଳସୀ ମାଳି ଧାରଣ କଲେ କ'ଣ ରହିଛି ନିୟମ ଆଉ ଆମ୍ଭେମାନେ କିଭଳି ଭାବରେ ତୁଳସୀ ମାଳିକୁ ଧାରଣ କରିବାର ଆବଶ୍ୟକତା ଅଛି। ପଦ୍ମ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ଯଦି ମୃତ୍ୟୁ ସମୟରେ ତୁଳସୀର ମାଳି ଆପଣଙ୍କର ବେକରେ ରହିଛି, ଆପଣଙ୍କୁ କେବେ ବି ଯମଦୂତ ମାନେ ଛୁଇଁ ପାରନ୍ତିନି। ଆପଣଙ୍କର ଜୀବନ ଭିତରେ କରିଥିବା ପାପ ନଷ୍ଟ ହୋଇଯାଏ, ନର୍କ ଯନ୍ତ୍ରଣା ଆପଣ ଭୋଗ କରନ୍ତିନି ଅନ୍ତକାଳେ ଯଦି ତୁଳସୀର ମାଳିଟି ଆପଣଙ୍କ ବେକରେ ରହିଛି। ଇଏ ହେଉଛି ତୁଳସୀର ମହିମା। ଅନେକ ଜାଗାରେ ତୁଳସୀର ମହିମା ବର୍ଣ୍ଣନା କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ତୁଳସୀ ହେଉଛି ଅତିଶୟ ପ୍ରିୟ। ତୁଳସୀ ବିନା ଯେତେ ଭୋଗ ମୋତେ ନ ହୁଏ କେବେ ଯୋଗ। ଭଗବାନ ତୁଳସୀ ବିନା ପ୍ରସାଦ ବି ଗ୍ରହଣ କରନ୍ତିନି। ଏଇ ତୁଳସୀ ନାରାୟଣ ହେବା ପରେ ବା ଏଇ ତୁଳସୀ ବୃକ୍ଷରେ ଆପଣ ଜାଣିଛନ୍ତି ଯେଉଁ କାଠ ରହିଛି ତା ଦେହରେ ମାଳି ପ୍ରସ୍ତୁତ କରାଯାଏ, ଆଉ ଆମ୍ଭେମାନେ ସେ ମାଳିକୁ ଧାରଣ କରିଛୁ। ମୁଁ ମଧ୍ୟ ଧାରଣ କରିଛି, କାହିଁକି ନା ତୁଳସୀ ବେକରେ ଥିଲେ ମଣିଷର ଐଶ୍ୱର୍ଯ୍ୟ ବଢ଼େ, ଆଉ ତା ସହିତ ମଣିଷର ଭଗବତ ଭକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ତୁଳସୀ ପିନ୍ଧିବାର ମଧ୍ୟ ଅନେକ ନିୟମ ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ। ଯଦି ଆପଣ କୌଣସି ଯଜ୍ଞରେ ଆପଣ ସାମିଲ ହେଇପାରୁନାହାନ୍ତି କିନ୍ତୁ ତୁଳସୀଟିଏ ଧାରଣ କରିଛନ୍ତି, କୋଟି ଅଶ୍ୱମେଧ ଯଜ୍ଞର ଆପଣ ଫଳ ପ୍ରାପ୍ତି କରନ୍ତି। ଦେଖନ୍ତୁ, ପଦ୍ମପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଆପଣଙ୍କର ବେକରେ ଯଦି ସୁନା ଚେନ୍ଟିଏ ରହେ ଆପଣଙ୍କ ଉପରେ ଚୋରମାନଙ୍କ ନଜର ଥାଏ। ଯଦି ଆପଣଙ୍କ ବେକରେ ତୁଳସୀର ମାଳିଟିଏ ରହିଛି, ପ୍ରଭୁଙ୍କ ନଜର ଆପଣଙ୍କ ପାଖରେ ଅଛି ବୋଲି, ଆପଣଙ୍କ ଉପରେ ଅଛି ବୋଲି ଭାବନ୍ତୁ। ତେଣୁ ଭକ୍ତବନ୍ଧୁ, ତୁଳସୀ ମାଳି ନିଶ୍ଚିନ୍ତ ଭାବରେ ପିନ୍ଧନ୍ତୁ, କିନ୍ତୁ ତୁଳସୀ ମାଳି ପିନ୍ଧିବାର ନିୟମ କେବେ ବି ଆପଣ ଅବକ୍ଷ ଭକ୍ଷଣ କରନ୍ତୁନି। ଅନେକ ପ୍ରଶ୍ନ ପଚାରନ୍ତି ଯେ ଆମେ ତୁଳସୀ ମାଳି ପକେଇଛୁ, ହେଲେ ପରିବାରରେ ରହୁଛୁ ତ ସେଥିପାଇଁ ନିଶ୍ଚିନ୍ତ ମାଛ ମାଂସକୁ ରନ୍ଧନ କରିବାକୁ ପଡୁଛି। ଭକ୍ତବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଯଦି ତୁଳସୀ ଅତ୍ୟଧିକ ପବିତ୍ର, ତେଣୁ ଯେହେତୁ ମାଛ ମାଂସ ହେଉଛି ଏ ଅପବିତ୍ର ଜିନିଷ, ତେଣୁ ତୁଳସୀ ଧାରଣ କରି ଅପବିତ୍ର ପାଖକୁ ଗଲେ ନିଶ୍ଚିନ୍ତ ଆପଣଙ୍କର କ'ଣ ହୁଏ ନା ପୁଣ୍ୟ ବଦଳରେ ପାପ ହୋଇଥାଏ। ତେଣୁ ତୁଳସୀ ମାଳାକୁ ଧାରଣ କରି କେବେ ବି ଆମିଷ ରନ୍ଧନ କରନ୍ତୁନି। ତୁଳସୀ ମାଳାକୁ କାଢ଼ି ଦିଅନ୍ତୁ, ପରବର୍ତ୍ତୀ ସମୟରେ ଆପଣ ତାକୁ ଗଙ୍ଗା ଜଳରେ ଧୋଇ ପୁଣି ମାଳାକୁ ପିନ୍ଧନ୍ତୁ। ଯଦି ଆପଣ ତୁଳସୀ ମାଳ ବଜାରରୁ ଆଣି ପିନ୍ଧନ୍ତୁ ନାହିଁ, ଭଗବାନଙ୍କ ପାଖରେ ଆପଣ ସମର୍ପଣ କରନ୍ତୁ, ତାପରେ ଗଙ୍ଗା ଜଳରେ ତାକୁ ଧୋଇ ଦିଅନ୍ତୁ, ତାପରେ ପ୍ରଭୁଙ୍କ ପାଖରେ ସମର୍ପିତ କରି ଠାକୁର କରି ରଖି ତାପରେ ପାଳା ପିନ୍ଧିଲେ ଏହା ଅତ୍ୟଧିକ ଲାଭଦାୟକ। ଆଉ ତୁଳସୀ ମାଳାକୁ ଈଶ୍ୱରଙ୍କୁ ସମର୍ପଣ କରି ଧାରଣ କରନ୍ତୁ। ତୁଳସୀ ମାଳା ପିନ୍ଧିଲେ କେବେ ବି ମଦ୍ୟପାନ କରନ୍ତୁନି, କେବେ ବି ଆମିଷ ଭକ୍ଷଣ କରନ୍ତୁନି। ଆଉ ତ ସହିତ ଆଉ ତୁଳସୀ ମାଳା ପିନ୍ଧି ମିଛ କୁହନ୍ତୁ ନାହିଁ, ଅନ୍ୟଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ତୁଳସୀ ମାଳା ପିନ୍ଧି ଛଳ କପଟ ତା ସହିତ ଆପଣ ଯେଉଁଭଳି ଭାବରେ କ'ଣ ନା ଅନ୍ୟକୁ ପ୍ରତାରଣା କରିବା, ଇଏ ସବୁ ବୈଷ୍ଣବର ଲକ୍ଷଣ ନୁହେଁ। ତେଣୁ ସାଧାରଣତଃ ଭାବରେ ବିଷ୍ଣୁ ଭକ୍ତମାନେ ତୁଳସୀ ଧାରଣ କରନ୍ତି, ତ ସେଥିପାଇଁ ବିଷ୍ଣୁ ଭକ୍ତର ଲକ୍ଷଣ ଯାହା ହେବା ଦରକାର ସେଇ ଲକ୍ଷଣ ଆପଣଙ୍କ ଭିତରେ ରହିବା ଦରକାର। ଯଦି ଆପଣ ତୁଳସୀ ମାଳିକୁ ଧାରଣ କରିଛନ୍ତି, ନିଶ୍ଚିନ୍ତ ଭାବରେ ଏହା ହେଉଛି ଅତ୍ୟଧିକ ପୁଣ୍ୟ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ତୁଳସୀ ମାଳି ଧାରଣ କରନ୍ତୁ। ଅନେକ ଜାଗାରେ ବୈଷ୍ଣବ ମତରେ ପିଆଜ ରସୁଣ ମଧ୍ୟ ଆପଣ ଭକ୍ଷଣ କରିବାକୁ ବାରଣ କରାଯାଇଛି, କିନ୍ତୁ ଗୃହସ୍ଥରେ ରହିଲେ ମଧ୍ୟ ଆପଣ ଅନେକ ଡରିକି ବି ପିଆଜ ରସୁଣ କ'ଣ ଖାଉଛି ଆମେ ତୁଳସୀ ମାଳି ପକେଇବୁନି, ସେମିତି କିଛି ବି ନୁହଁ। କିନ୍ତୁ ଆମିଷକୁ ସ୍ପଷ୍ଟ ରୂପେ ବାରଣ କରାଯାଇଛି, ମଦ୍ୟପାନକୁ ବାରଣ କରାଯାଇଛି। ତ ଆପଣ ନିଶ୍ଚିନ୍ତ ଭାବରେ ତୁଳସୀକୁ ଧାରଣ କରନ୍ତୁ। ଆଉ ତୁଳସୀ ଧାରଣ କଲେ ଏହା ଅତ୍ୟଧିକ ଲାଭଦାୟକ। ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି ସେମାନେ ତୁଳସୀ ମାଳି ଧାରଣ କରନ୍ତୁ। ଆଉ ତୁଳସୀ ମାଳି ଧାରଣ କରି ଭାଗବତ ପାଠ କଲେ ଏହା ଅମୃତ ତୁଲ୍ୟ ହୋଇଯାଏ। ଆଉ ଯେଉଁମାନେ ଠାକୁର ପୂଜା କରୁଛନ୍ତି ସେମାନେ ମଧ୍ୟ ତୁଳସୀ ବେକରେ ପକେଇ ଠାକୁର ପୂଜା କଲେ ଠାକୁରଙ୍କ ତାଙ୍କର ଭୋଗ ଗ୍ରହଣ କରନ୍ତି ବୋଲି ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି। ଆଉ ତୁଳସୀ ସମ୍ବନ୍ଧୀୟ ଅନେକ କଥା ଆମ୍ଭେମାନେ କହିବୁ, ଆଉ ଯେଉଁ କଥା ଗୁଡ଼ିକ ଛାଡ଼ି ଯାଇଛୁ ନେକ୍ସଟ ଭିଡ଼ିଓରେ ଆମ୍ଭେମାନେ କହିବୁ। କିନ୍ତୁ ଆପଣମାନେ ନିଶ୍ଚିନ୍ତ ଭାବରେ ଭଗବାନଙ୍କୁ ସ୍ମରଣ କରି ତୁଳସୀ ମାଳି ନିଶ୍ଚିନ୍ତ ଧାରଣ କଲେ ଆପଣଙ୍କର ପୁଣ୍ୟ ହିଁ ପୁଣ୍ୟ ହୋଇଥାଏ। ତ ଆପଣ ଏ ଭିଡ଼ିଓରୁ ଯାହା କିଛି ଆମ ଆପଣଙ୍କ ମନରେ ପ୍ରଶ୍ନ ଅଛି, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରନ୍ତୁ। ଆଉ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ହୁଏତ କିଛି ଲୋକ ଶ୍ରଦ୍ଧାରେ ତୁଳସୀ ମାଳି ଧାରଣ କରିବେ, ଯେଉଁମାନଙ୍କର କର୍ମରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ, ସେମାନେ ଆମିଷ ଜୀବହତ୍ୟାକୁ ଛାଡ଼ିବେ, ଆଉ ତାଙ୍କ ଜୀବନର ପରିବର୍ତ୍ତନ ପାଇଁ ଏ ଭିଡ଼ିଓ ନିଶ୍ଚିନ୍ତ 10 ଜଣଙ୍କୁ ଏ ଲିଙ୍କକୁ ପଠାନ୍ତୁ ଆଉ ଷ୍ଟାଟସରେ ନିଶ୍ଚିନ୍ତ ରଖନ୍ତୁ। ହୁଏତ ଆପଣଙ୍କ ସମ୍ପର୍କରେ ଥିବା ଲୋକମାନେ ଏ ତୁଳସୀର ମହିମା ସମ୍ପର୍କରେ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ। କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ। କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ, ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି, ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକେଇବୁ। ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନ ମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ। ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।